ଅଦା ଯୋଜନାରେ ଖାତାକୁ ଟଙ୍କା ଆସିବା ପରେ ମହିଳାଙ୍କ ଭିତରେ ଉତ୍ସାହ। ଜନସେବା କେନ୍ଦ୍ରରେ ଆହୁରି ଲମ୍ବିଲା ଧାଡ଼ି। ଏବେ ସୁଦ୍ଧା 60 ଲକ୍ଷ ପଞ୍ଜୀକରଣ। ଆସନ୍ତାକାଲି ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ। 70,000 ଲୋକଙ୍କ ପାଇଁ ହାଙ୍ଗର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ୟବସ୍ଥା ତଦାରଖ କଲେ ମୁଖ୍ୟମନ୍ତ୍ରୀ। ଆଜି ରାୟପୁର ବିଶାଖାପାଟନା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଗତକାଲି ଓଡ଼ିଶାରୁ ଗଡ଼ିଥିଲା 2 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତାକାଲି 2,000 କୋଟିର ରେଳ ପ୍ରକଳ୍ପ ଭେଟିଦେବେ ମୋଦି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ତୀବ୍ର ଅବପାତ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଆକଳନ। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ପାଇଁ ଆଲର୍ଟ। ସତର୍କ କଲେ ଏସ୍ଆର୍ସି। କିଏ ହେବ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେଜରିୱାଲଙ୍କ ଇସ୍ତଫା ଘୋଷଣା ପରେ ଜୋର ଧରିଲା ଚର୍ଚ୍ଚା। ଆଗରେ ଅଛି 4 ଜଣଙ୍କ ନାଁ। 2 ଦିନ ଭିତରେ ନିଷ୍ପତ୍ତି ଜଣାଇବେ କେଜରିୱାଲ। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସବୁଠି ପ୍ରସ୍ତୁତି। ବନ୍ଦର ସହର ପାରାଦୀପରେ ଭବ୍ୟ ମଣ୍ଡପରେ ପୂଜାର ଆୟୋଜନ।